ଦେଖନ୍ତୁ ସାଙ୍ଗମାନେ, ବାତ୍ୟା ଦାନା ଆସିକି ଆମର ଫୁଲ ଗଛ ଗୁଡ଼ା କେମିତି ଶୋଇ ଦେଇଛି, କେତେ ବଢ଼ିଆ ହେଇଥିଲା। ଏ ସୁନ୍ଦରୀ, ଗୁଡ଼୍ ମର୍ଣ୍ଣିଂ ଦେଇଛି। ଦେଖନ୍ତୁ, ପୁରା ବର୍ବାଦ କରିଦେଇଛି ବାତ୍ୟା ଦାନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, କାହିଁକିରେ ଡିଷ୍ଟର୍ବ କରୁଛୁ? ସାଙ୍ଗମାନେ, ଦେଖିପାରୁଥିବେ, ଆମ ବାଡ଼ିରେ ଏ ବର୍ଷ କିଛି ଲଗା ହେଇନି, ଖାଲି ଫୁଲ ଗଛ ଗୁଡ଼ା ଅଛି। ଏଇଠି ଯେଉଁ ସଫା କରାହେଇଛି, ସେଇଠି ଦେଖାଉଛି, ଯେଉଁ ସଫା କରାହେଇଛି ଏଇଠି ରସୁଣ ଏବଂ ପିଆଜ ଲଗାଇବା କଥା। ତ ବାତ୍ୟା ଦାନା ପାଇଁ ବାଡ଼ିଟା ହଳ କରାହେଇନି। ଆଉ ଏଇଠି ଆଗରେ ଯେଉଁ ଝୁଡ଼ଙ୍ଗ ଲଗା ହେଇଥିଲା, ତେଣୁ ସରିନଥିଲା, ତେଣୁ ଲେଟ୍ ହେଲା ଏ ବର୍ଷ। ତେଣୁ ଟିକେ ଶୁଖିଯାଉ, ତାପରେ ହଳ କରିକି ପିଆଜ ରସୁଣ ଲଗା ହେବ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ପ୍ରକାର ଗଛ ଲାଗିଛି। ଏଠି ନଡ଼ିଆ ଗଛ ଲାଗିଛି, ତାପରେ ସେଇଠି ଲେମ୍ବୁ ଗଛ ଲାଗିଛି, ତାପରେ ସୁଜିନି ଗଛ ଲାଗିଛି, ତାପରେ କେତେ କ'ଣ, ତାପରେ ସେଠି ଯେଉଁ ଭୃଷୁଙ୍ଗା ପତ୍ର ଗଛ ବି ଅଛି। ସେଇଠି କେତେ କ'ଣ ଗଛ ଅଛି ସେଠି। ସେଇଠି କେତେ ପ୍ରକାର ଗଛ ଅଛି। ସରିନି, ଏଇ ଘରେ, ଘର ଭିତରେ ଯେଉଁ ଭେଣ୍ଡି ଲଗା ହେଇଥିଲା ସେ ସରିନି। ସରିଗଲେ ଗଛ ଗୁଡ଼ା ବି ଉପୁଡ଼ା ହେବ। ସରିଗଲାଣି ଯେ ଆଉ କିଛି କିଛି ରହିଛି। ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏ କୁକୁଡ଼ା ଗୁଡ଼ାକୁ ଆଉ କୌଣସି ବି ଜାଗା ମିଳେନି। ମୋ ଗାଡ଼ି ଉପରେ ଝାଡ଼ା ଫେରିଦେବେ। ଦେଖନ୍ତୁ, ଗାଡ଼ି ଉପରେ ଝାଡ଼ା ଫେରିଦେବେ, ସେ ଗାଡ଼ି ଉପରେ ହିଁ ଛିଡ଼ା ହେବେ। କ'ଣ କରିବା? ଛିଡ଼ା ହେବେ ତ ଛିଡ଼ା ହେବେ, ଝାଡ଼ା ଫେରିକି ପୁରା ବର୍ବାଦ କରିଦିଅନ୍ତି। ଦେଖନ୍ତୁ, କ'ଣ କରିବା ମଣିଷ? ଯଦି ଦାଣ୍ଡରେ ରଖିଦେବି ଗାଡ଼ି, ତାହେଲେ ସେ ଛେଳି ଗୁଡ଼ା ସେ ଗାଡ଼ି ଉପରେ ଉଠିକି ଯାହା ଉତ୍ପାତ କରନ୍ତି, ମାନେ ସିଟ୍ ଫିଟ୍ ସବୁ ଛିଡ଼େଇ ଦିଅନ୍ତି। ମୁଁ ଏଇ କିଛି ଦିନ ପୂର୍ବରୁ ସିଟ୍ ଚେଞ୍ଜ କରିଛି। କ'ଣ କରିବ ମଣିଷ? ଆମ ଗାଁର ନଜାରା ଏମିତି କିଛି ହେଇଛି, ଦେଖିପାରୁଥିବେ। ହାଲକା ହାଲକା ମେଘୁଆ ପାଗ। ତ ସାଙ୍ଗମାନେ, ମୁଁ ରୁମ୍କୁ ପଳେଇ ଆସିଲି। ଆଉ କ'ଣ କରିବା? ମା ତ ସକାଳୁ ପଳେଇଛନ୍ତି ବଜାର ଯୋଡ଼ାକୁ। ଘରେ ଆଉ କେହି ନାହିଁ, ବାପା ଯାଇଛନ୍ତି ବିଲ ପଟେ। ତ ସାଙ୍ଗମାନେ, ମୁଁ ଏବେ ଟିକେ, ଆସନ୍ତାକାଲି ସେକ୍ଟର ମିଟିଂ, ମୁଁ ଏବେ ଟିକେ ରିପୋର୍ଟ ତିଆରି କରିବି। ଆଉ ତେଣୁ ଆଜିକା ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଭେଟ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।